ନାଇଁ ଆପଣ ତ ଜାଣିଥିବେ କି କିଛି ମାସ ତଳେ ଆମର ଯେଉଁ ପରିକ୍ରମା ପ୍ରକଳ୍ପର ଇନାଗୁରେସନ୍ ହେଇଥିଲା, ତ ସେ ସମୟରେ ପୁରୀ ମନ୍ଦିରର ଚତୁଃପାର୍ଶ୍ୱ ଏବଂ ବିଭିନ୍ନ ଗ୍ରାଣ୍ଡ ରୋଡ଼ ବିଭିନ୍ନ ଜାଗାରେ ଆଲୋକୀକରଣ କରାଯାଇଥିଲା ଏବଂ ଏକ ଇଭେଣ୍ଟ ଘରୋଇ ଇଭେଣ୍ଟ ସଂସ୍ଥା ଦ୍ୱାରା ଆପଣ ବିଭିନ୍ନ ଆଲୋକୀକରଣ କରାଯାଇଥିଲା ଡିଫରେଣ୍ଟ ଟାଇପ୍ସର, ଆଣ୍ଡ ତା ଭିତରୁ ଫୋକସ୍ଡ ଲାଇଟ୍ଟି ଆମର କଣ୍ଟିନ୍ୟୁ କରିଥିଲା ଯାହା ଆମେ ବର୍ତ୍ତମାନ ଅବଗତ ହେଲୁ। ଆଣ୍ଡ ସେ ଇଭେଣ୍ଟ ସଂସ୍ଥାଟି ବିନା କିଛି ନୋଟିଫିକେସନ୍ ସଡନ୍ଲି ଡେ ବିଫୋର୍ ୟେଷ୍ଟର୍ଡେ ଆମେ କାଲି ଖବର ପାଇଲୁ କି ଡେ ବିଫୋର୍ ୟେଷ୍ଟର୍ଡେ ସେ ଲାଇଟ୍ ଗୁଡ଼ିକୁ ହଟେଇ ଦେଇଛନ୍ତି। ଆଣ୍ଡ ସେ ଦିଗରେ ଅଲରେଡ଼ି ଚିଫ୍ ସେକ୍ରେଟାରୀଙ୍କ ନିର୍ଦ୍ଦେଶ ଅଛି କି ଯେହେତୁ ସେ ବିନା କିଛି ଇଣ୍ଟିମେସନ୍ ସଡନ୍ ଗୋଟେ ଯେଉଁ ଲାଇଟ୍ ଥିଲା ଏବଂ ସେଇଟା ମନ୍ଦିର ସହିତ ସେ ଲାଇଟ୍ଟି ମନ୍ଦିର ଉପରେ ଫୋକସ୍ ଲାଇଟ୍ ଥିଲା, ତ ବିନା ଇଣ୍ଟିମେସନ୍ ଯେ ନେଇଛନ୍ତି ତାକୁ ଇନଭେଷ୍ଟିଗେଟ୍ କରିବା ପାଇଁ ଅଲରେଡ଼ି କୁହାଯାଇଛି। ଆଣ୍ଡ ବିଗତ କାଲି ବି ଏକ ସେ ଘରୋଇ ଅନୁଷ୍ଠାନର କିଛି ଲୋକ କିଛି ସେଇ ଲାଇଟ୍ ରିଲେଟେଡ୍ ସାମଗ୍ରୀ ନେଉଥିବା ବେଳେ ତାଙ୍କୁ ଇମିଡ଼ିଏଟଲି ଅଟକାଯାଇଛି ଏବଂ ସେମାନଙ୍କୁ ଥାନାରେ ଅଟକ ମଧ୍ୟ ରଖାଯାଇଛି। ଆଣ୍ଡ ତତ୍ସହିତ କେଉଁ ଇଭେଣ୍ଟ କମ୍ପାନୀଟି କାର୍ଯ୍ୟ ନେଇଥିଲା ତାଙ୍କୁ ବି ବର୍ତ୍ତମାନ ଡକାଯାଇଛି। ଆଣ୍ଡ କେଉଁ ବିନା ଇଣ୍ଟିମେସନ୍ରେ ସେ କେମିତି ଏ କାର୍ଯ୍ୟଟି କରିଛନ୍ତି ସେ ଦିଗରେ ଆମେ ଫୋକସ୍ କରୁଛୁ। ଆଣ୍ଡ ତତ୍ସହିତ କେମିତି ଏଇଟା ପେଣ୍ଡିଂ ଗୋଟେ ପରମାନେଣ୍ଟ ଜିନିଷ କେମିତି ଏଇଟା ଇମିଡ଼ିଏଟଲି ରିଷ୍ଟୋର୍ ହେଇପାରିବ, ଯେହେତୁ ଲକ୍ଷ ଲକ୍ଷ ଭକ୍ତଙ୍କର ଗୋଟେ ଆସ୍ଥେଟିକ୍ ଭାଲ୍ୟୁ ବି ଥିଲା ଲାଇଟ୍ର ଏବଂ ବିଭିନ୍ନ ମହଲରୁ ଆ ପ୍ରତି ଦୁଃଖ ମଧ୍ୟ ପ୍ରକାଶ କରାଯାଇଛି ଯେହେତୁ କେମିତି ଫୋକସ୍ ଲାଇଟ୍ଟି ଉଠିଯାଇଛି, ତ ତାକୁ କେମିତି ତା'ର ଇମିଡ଼ିଏଟ୍ ସଲ୍ୟୁସନ୍ ହେଇପାରିବ ସେ ଦିଗରେ ମଧ୍ୟ ପଦକ୍ଷେପ ନିଆଯାଉଛି। ଯେମିତି ମୁଁ କହିଲି କି ଅଲରେଡ଼ି ଆମର ଯେଉଁ ଟେମ୍ପୋରାରୀ ଆରେଞ୍ଜମେଣ୍ଟ କରିବା ପାଇଁ ଅଲରେଡ଼ି ମନ୍ଦିର ପ୍ରଶାସନର ଡେଭଲପମେଣ୍ଟ ଏବଂ ପ୍ରଶାସନର ଅଧିକାରୀ ଲାଗିଛନ୍ତି, ଆଶା କରିବା ଯଥାଶୀଘ୍ର ସେଇଟା ରିଷ୍ଟୋର୍ ହେଇଯିବ। ଯେମିତି ମୁଁ କହିଲି ଅଲରେଡ଼ି ଗୋଟେ ଆମର ଏଏସ୍ଆଇ ସହିତ ବି ଏକ ପ୍ରୋଜେକ୍ଟ ଥିଲା ବୋଲି ମୋ ଜ୍ଞାତରେ ଅଛି, ବଟ୍ ତା'ର ଏକ୍ଜାକ୍ଟ ଷ୍ଟେଟସ୍ କ'ଣ ଅଛି ମୁଁ ଆପଣଙ୍କୁ ଜଷ୍ଟ ଆମର ଆଚରଣ ବିଧି 6th ହିଁ ସରିଛି, ତ ଆମର ଏକ୍ଜାକ୍ଟ ଷ୍ଟେଟସ୍ଟି କ'ଣ ଅଛି ବୁଝିକି ମୁଁ ଆପଣ ବୁଝିକି ଆପଣଙ୍କୁ ଆମେ ତାକୁ ଆପଣଙ୍କୁ ଆୱେର୍ କରି ସେ ଇଭେଣ୍ଟ ଆମର ଯେଉଁ ସଂସ୍ଥାର ଯେଉଁ କର୍ମଚାରୀମାନେ ଥିଲେ ଆମେ ଯାହା ପାଇଛୁ ଏକ ନୂଆଦିଲ୍ଲୀର ଏକ ସଂସ୍ଥାର କାର୍ଯ୍ୟ ଥିଲା ଯାହା ଆମେ ପ୍ରିଲିମିନାରୀ ପାଇଛୁ, ବଟ୍ ତା ଉପରେ ବି ଆମେ ଅନୁସନ୍ଧାନ କରୁଛୁ କି କେଉଁ ଏକ୍ଜାକ୍ଟ ସପ୍ଲାୟର୍ଟି ଥିଲା। ଆଣ୍ଡ ଆମେ ଡେଫିନେଟଲି 4 ଲୋକ ଅଟକ ମଧ୍ୟ ଅଛନ୍ତି, ତ ଡେଫିନେଟଲି ତାଙ୍କ ବିରୁଦ୍ଧରେ ଇନଭେଷ୍ଟିଗେସନ୍ ପରେ ଯଥା ଯଦି କିଛି ଦୋଷ ପାଇଗଲେ ଆମେ କାର୍ଯ୍ୟାନୁଷ୍ଠାନ କରାଯିବ। ଆମ ତରଫରୁ କୌଣସି କିଛି ଏକ୍ସଟ୍ରା ଆମ ତରଫରୁ ଯେହେତୁ ଲାଇଟ୍ଟି ଆମ ତରଫରୁ କୌଣସି ପ୍ରକ୍ରିୟାରେ ହେଇନଥିଲା, ତ ଆମର ଏକ୍ସଟେନ୍ସନ୍ କିମ୍ବା ସେ କୌଣସି ପ୍ରଶ୍ନ ଆମ ତରଫରୁ ଉଠୁନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।